Hello, welcome to my channel. ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି ଆପଣଙ୍କୁ କେଉଁ ଟପିକ୍ ବିଷୟରେ କହିବି। ମୁଁ ପାର୍ଲରର ସବୁତକ ଥିଓରି ବିଷୟରେ କହିବି, ଠିକ୍ ଅଛି, ଯେଉଁଟା ମୁଁ ମୋ ଡାଏରୀରେ ରଖିଛି। ଆଉ ଆପଣମାନେ ଚାହିଁଲେ ଡାଏରୀରେ ବି ନୋଟ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବନି, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେବେ ବି ମୁଁ ମୋର ଥିଓରି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ହିଁ ଆପଣଙ୍କୁ ଏ ବିଷୟରେ ଇନଫର୍ମେସନ୍ ମିଳିଯିବ। ଠିକ୍ ଅଛି, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଚାହିଁଲେ ଡାଏରୀ କରି ଲେଖିପାରିବେ। ମୁଁ ବହୁତ ସ୍ଲୋ ସ୍ଲୋ ହିଁ ଦେଖେଇକି ଆପଣଙ୍କୁ କହୁଛି। ଯଦି ଆମେ ଆଇବ୍ରୋର ଥିଓରି ଲେଖୁଛେ, ଠିକ୍ ଅଛି, ତ ଥ୍ରେଡ଼ିଂର ଥିଓରି ଆପଣଙ୍କୁ ଷ୍ଟାର୍ଟ କରୁଛି। ଆଇବ୍ରୋ ଆମ ଫେସ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଆଇବ୍ରୋ ଖରାପ ହେଇଯିବ ତ ଫେସ୍ର କିଛି ବି ଆପଣଙ୍କୁ ଭଲ ଲାଗିବନି। ଆପଣ ଦେଖିଥିବେ, ଆଇବ୍ରୋ କେବେ ଖରାପ ହେଇଗଲେ ସବୁବେଳେ ହିଁ ମନ ସାଇଡ଼୍ ଥିବ କି ମୋ ଆଇବ୍ରୋଟା ଖରାପ ହେଇଗଲା। ତ ସେଇଟା ଆପଣ ଧ୍ୟାନ ସେ ରଖିବେ। ଦେନ୍ ଆଇବ୍ରୋ ଆମେ ତିନୋଟି ମେଥଡ଼ ଦ୍ୱାରା କରିପାରିବା। ଆପଣ ଚାହିଁଲେ ଆଇବ୍ରୋକୁ ମାନେ ତିନି ପ୍ରକାର ଦ୍ୱାରା କରିପାରିବା, ଯେଉଁଟାକି ହେଉଛି ଥ୍ରେଡ଼ିଂ ଦ୍ୱାରା କରିପାରିବେ, ମାନେ ଆମେ ଯେଉଁଟା ପାର୍ଲରରେ ସୂତାରେ କରେ। ଟ୍ୟୁଚର୍ ଆମେ ଘରେ ଚାହିଁଲେ ସେଟାକୁ ଅନୱାଣ୍ଟେଡ଼ ହେୟାର ଯେଉଁଟା ଦରକାର ନାହିଁ ତାକୁ ଆମେ ଟ୍ୟୁଚର୍ରେ ରିମୁଭ୍ କରିପାରିବା। ତାପରେ ହେଉଛି ଗୋଟେ ୱାକ୍ସିଂରେ, ଠିକ୍ ଅଛି। ବଟ୍ ପ୍ରଫେସନାଲ୍ କଲେ ଆମେ ୟୁଜ୍ କରିପାରିବା ଥ୍ରେଡ଼ିଂ ଆଣ୍ଡ ୱାକ୍ସିଂ। ଯଦି ପର୍ସନାଲ୍ ଆମେ କରୁଛେ ତାହେଲେ ଆମେ ଟ୍ୟୁଚର୍ରେ କରିପାରିବା, ଠିକ୍ ଅଛି। କାରଣ ପାର୍ଲରରେ ଆମେ କେବେ ଟ୍ୟୁଚର୍ରେ କରିପାରିବା ନାହିଁ, ଆମକୁ ଥ୍ରେଡ଼୍ ଆଉ ୱାକ୍ସିଂ ଦରକାର। ରୁଲ୍ କ'ଣ ରହୁଛି? ଥ୍ରେଡ଼ିଂ କିମ୍ବା ୱାକ୍ସିଂ କଲାବେଳେ ଅପୋଜିଟ୍ ସାଇଡ଼୍ରୁ ହିଁ କରିବା, କାରଣ ଦେଖିବେ ଆପଣ ଯେଉଁପଟେ ହେୟାର୍ ଥିବ ତା'ର ଅପୋଜିଟ୍ ସାଇଡ଼୍ରେ ହିଁ କରିବେ। ଯେତେବେଳେ ଟ୍ୟୁଚର୍ରେ କରିବା ତା'ର ସେମ୍ ଡ୍ୟୁରେସନ୍ ହିଁ କରିବା। Then use of threading. Threading କଲାବେଳେ ଆମକୁ କ'ଣ କ'ଣ ଦରକାର ହୁଏ? ଫାଷ୍ଟ ହେଲା କଟନ୍, ତାପରେ ସ୍ମଲ୍ ସିଜର୍ ମାନେ ଛୋଟ ସିଜର୍ଟି, ତାପରେ ଥ୍ରେଡ଼୍ ଯେଉଁଟାକି ସୂତା, ଏନି କୋଲ୍ଡ କ୍ରିମ୍ ହେଲେ ଚଳିବ, ଟେଲକମ୍ ପାଉଡ଼ର ଆଉ ଆଣ୍ଟିସେପ୍ଟିକ୍ କ୍ରିମ୍। ପ୍ରଫେସନାଲ୍ ଆମେ ଯଦି ୟୁଜ୍ କରୁଛେ ତାହେଲେ କେମିତି କରିବା ସେଇଟା ଦେଖିଦିଅନ୍ତୁ। ପ୍ରଫେସନାଲ୍ ୟୁଜ୍ ହେଉଛି ଫାଷ୍ଟ ପାଉଡ଼ର ଲଗାଇବା, ତାପରେ ସରି ଫାଷ୍ଟ ପାଉଡ଼ର ଲଗାଇବା, ତାପରେ ଥ୍ରେଡ଼ରେ ଅନୱାଣ୍ଟେଡ଼ ହେୟାର ରିମୁଭ୍ କରିବା। ଆଣ୍ଟିସେପ୍ଟିକ୍ ନ ଆଣ୍ଟିସେପ୍ଟିକ୍ କ୍ରିମ୍ ଲଗାଇବା, କାରଣ ଇନଫେକ୍ସନ୍ କଣ୍ଟ୍ରୋଲ କରିବା ପାଇଁ। ଟିପ୍ସ କ'ଣ ରହୁଛି ନା, ଥ୍ରେଡ଼ିଂ କଲାବେଳେ ଧ୍ୟାନ ସେ କରିବା, ନହେଲେ ଫେସ୍ର ଲୁକ୍ ଖରାପ କରିଦିଏ। କାଷ୍ଟର ଅଏଲ୍ ୟୁଜ୍ କଲେ ହେୟାର ଗ୍ରୋଥ୍ ହୁଏ ଆଇବ୍ରୋର, ଠିକ୍ ଅଛି। ଏଇଠୁ ଭିଡ଼ିଓକୁ ମୁଁ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ୱାକ୍ସର ଥିଓରି ଜଣେଇବି। ରହୁଛି, ନମସ୍କାର।